ਕੋਈ ਨਹੀਂ ਕਰਨਾ କ'ଣ କହିବି ପ୍ରଶାନ୍ତ ଯୋଗ୍ୟଙ୍କୁ କାଲି ଗିରଫ କରାଯାଇଛି, କ'ଣ ଅଭିଯୋଗ ସାର୍ କ'ଣ ଥିଲା ଏବଂ କେଉଁ ଅଭିଯୋଗରେ ସେ ଗିରଫ ହେଲେ ଏବଂ ତାଙ୍କ ବିରୁଦ୍ଧରେ କ'ଣ ଦଫା ଲାଗିଛି ସେମାନଙ୍କୁ କହିବେ। ଆମର ବେଗୁନିଆ ଆଇସିରେ 114 ନମ୍ବର ବୁଥ କରିପାଟନାରେ ତାଙ୍କର ପ୍ରିସାଇଡିଂ ଅଫିସର ଗୋଟେ କମ୍ପ୍ଲେନ୍ ଦେଲେ କି ଏମିତି ପ୍ରଶାନ୍ତ ଜଗଦେବ ସାହେବ ତାଙ୍କର ପୋଲିଂ ବୁଥ ଏରିଆରେ ପଶିକି ଗଣଗୋର କଲେ, ତାଙ୍କର ଇଭିଏମ୍ ବକ୍ସକେ ଡ୍ୟାମେଜ୍ କଲେ, ପୋଲ୍ ପ୍ରୋସେସ୍ରେ ବାଧା ଦେଲେ, ତାଙ୍କର ପ୍ରିସାଇଡିଂ ଅଫିସର ପୋଲିଂ ଅଫିସରକେ ଏମିତି ଅଭଦ୍ର ଭାଷାରେ କହିଲେ, ତାକୁ ଥ୍ରେଟନିଂ କଲେ, ସେ ବିଷୟରେ ଗୋଟେ କେସ୍ ହେଇଛି। ସେ ତ କହୁଥିଲେ ଯେ CCTV ଯାଞ୍ଚ କରାଯାଉ ଯେତେବେଳେ ବୋଲଗଡ଼ ଥାନାରେ ବସିଲା ବେଳେ CCTV ଯାଞ୍ଚ ଆଧାରରେ ଏଇଟା କରାଯାଇଛି ନା କ'ଣ? ଏବେ ଯେ ଇଏ ବି ଯେ ଆମର ECIର ଗାଇଡ଼ଲାଇନ୍ ଅଛି, ପ୍ରିସାଇଡିଂ ଅଫିସର କମ୍ପ୍ଲେନ୍ ଉପରେ ଏବେ କେସ୍ ହେଇଛି, ତା ଉପରେ ଆକ୍ସନ୍ ଦିଆଯାଇଛି। CCTV ଫୁଟେଜ ପାଇଁ ଆମର ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସରକେ ଏବେ ଆପ୍ଲାଏ କରାଯିବେ, ସେମାନେ ତାକୁ ଦେବା ପରେ CCTV ଫୁଟେଜ ବି ଯାଞ୍ଚ କରାଯିବେ। ସେ କ'ଣ କ'ଣ ଦଫା ସାର୍ ଲେଖିଛି କ'ଣ? ଆମର ଯେ ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟର 131, 132, 135, 136, ଆମର ଡ୍ୟାମେଜ୍ ଟୁ ଯେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଯାହା ହେଇଛି ସେ ଭିତରେ 3PDPP ଆକ୍ଟ ଲାଗିଛି, ତାପରେ ଆମର ଯେ ନର୍ମାଲ ଏମାନେ ଯେ ଅଭଦ୍ରତା କଲେ ସେ ଭିତରେ 294, 506, 354 ଏସବୁ ଦଫା ଲେଖିକି କେସ୍ ହେଇଛି। ଏବେ ତ ଫର୍ଦର ଇନଭେଷ୍ଟିଗେସନ୍ରେ ଜଣାପଡ଼ିବେ, ଆମେ CCTV ଫୁଟେଜ୍ ବି ଦେଖିବୁ ଆଉ ବାକି ଲୋକକୁ ବି ଏକ୍ଜାମିନେସନ୍ କରିବୁ। ଗତକାଲି ଚୁକି ଇଏ ଡ୍ୟୁରିଂ ଦ ପୋଲ୍ ପ୍ରୋସେସ୍ ଏଇଟା ଇନ୍ସିଡେଣ୍ଟ ହେଲା, ତ ପୋଲ୍ ପ୍ରୋସେସ୍କେ ବି ବେଶୀ ଡିଷ୍ଟର୍ବ କରିବାର ଉଚିତ ନଥିଲା, ତ ବାକି ଫର୍ଦର ପୋଲ୍ ପ୍ରୋସେସ୍ ଚାଲିଲା। ପୋଲ୍ ପ୍ରୋସେସ୍ ସରିଲା ପରେ ଆଜି ଆଉ ଫର୍ଦର CCTV ଫୁଟେଜ୍ ପାଇଲା ପରେ ତାକୁ ଚେକ୍ କଲା ପରେ ଯେମାନଙ୍କେ ବି କିଛି ଏ ଭିତରେ ସନ୍ଦିଗ୍ଧ ଅଛି ତା ଉପରେ ଆକ୍ସନ୍ ଦିଆଯିବ। କ'ଣ ଦଫା ସବୁଠୁ ଅଧିକ ରହିଛି ଯେଉଁଥିରେ କି ତାଙ୍କୁ ବେଲ୍ ମିଳିବା କଷ୍ଟ ହେବ ନାହିଁ କଷ୍ଟ ହେବ? ନାଇଁ ଇଏ ଏଇଟା ତ ଆମର କାମ ନାହିଁ, ଯେ ହିସାବ ସେ ପ୍ରିସାଇଡିଂ ଅଫିସର ଆମକୁ କମ୍ପ୍ଲେନ୍ ଦେଲେ ସେ ହିସାବ ସେ ଯେ ଭିତରେ ଯେ ଯେ ଅଫେନ୍ସ ଆମକୁ ରିଭିଲ୍ ହେଲା ତା ଉପରେ ଆକ୍ସନ୍ କରାଯାଇଛି, ଅର୍ ତା ଉପରେ ଆଜି ପର୍ଯ୍ୟନ୍ତ ଲ ଫର୍ଦର ପ୍ରୋଗ୍ରେସ୍ ହେବ। ସାର୍ CCTV ଅନୁସାରେ ପୋଲିସ ପୋଲିସ ଏମିତି ଜାଣିପାରୁଛି କି ସେ ନିଜେ ଭାଙ୍ଗିଥିବାର CCTV ଦେଖିଛି କି ପୋଲିସ? CCTV ଯେ ଆମର ଇଲେକ୍ସନ୍ ସମୟରେ ଯେ CCTV ହେଉଛି ସେଟା ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆର ପ୍ରପର୍ଟି ରହୁଛି, ତ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ତାକୁ ସେ ହିସାବ ସେ ଆଜ୍ ପର୍ ଦ ରୁଲ୍ ଆମକୁ ପ୍ରୋଭାଇଡ୍ କରିଲେ ତାପରେ ଆମେ ଦେଖିପାରିବୁ। ସେ ଯେଉଁ ଅଭିଯୋଗ କରୁଛନ୍ତି ଅନ୍ୟ ଜଣେ ତାକୁ ଭାଙ୍ଗିଛି କିନ୍ତୁ ମୋ ନାଁ ଦିଆଯାଉଛି ବୋଲି ଏଇଟାକୁ ନେଇକି କ'ଣ କହିବେ ସାର୍? ତାକୁ ପାଇଁ ତ ମୁଁ କିଛି କହିପାରିବିନି, ଆମେ ଲୋକ ଚୁକି ପ୍ରିସାଇଡିଂ ଅଫିସର ଆମର ଗୋଟେ ପୋଲିଂ ଷ୍ଟେସନର ଅଥରାଇଜଡ୍ ଅଫିସର ରହୁଛନ୍ତି, ତାଙ୍କର କମ୍ପ୍ଲେନ୍ ଉପରେ ହିଁ ସବୁ ଆକ୍ସନ୍ ଲିଆଯାଉଛି, ତ ସେ ଯେ ଯେମିତି କମ୍ପ୍ଲେନ୍ ଦେଇଛନ୍ତି ତାକୁ ଏକ୍ଜାମିନେସନ୍ ହେଇଛି, ତ ସେ ଅନୁସାରେ ଆମର ଲିଗାଲ୍ ଆକ୍ସନ୍ କରାଯାଇଛି।